ଆଜି ପରଜଙ୍ଗ ବ୍ଲକ ସଦର ମହକୁମାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପରଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆଜି ଶତାଧିକ ମହିଳା ଏବଂ ପୁରୁଷ ବିଭିନ୍ନ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷର ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଲକ୍ଷ୍ୟରେ ସମସ୍ତେ ଯୋଗ ଦେଇଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ଜିଲ୍ଲାରେ ଆମେ ସମସ୍ତଙ୍କୁ ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ। ସମସ୍ତେ ଦଳରେ ଯୋଗଦାନ ପରେ, ବିଶେଷ କରି ମହିଳାମାନେ ଯୋଗଦାନ ପରେ, ପରଜଙ୍ଗ ବ୍ଲକରେ ମହିଳାମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ସୁଦୃଢ଼ ଭାବରେ ସଂଗଠନ ମଜବୁତ ହେବ। ସେ ଆଜିର ଏ ମିଶ୍ରଣ ପର୍ବରେ ଏହା ସୂଚାଉଛି। ମୋ ନାମ ବନଲତା ମହାନ୍ତି। ମୁଁ ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଏକ ଗୁରୁ ଦାୟିତ୍ୱ ମୋତେ ଆମର ପ୍ରିୟ ବିଭୂତି ଭାଇ ଦେଇଥିବାରୁ ମୁଁ ସେଇ ଭାରତୀୟ ଜନତା ପାର୍ଟିର ଉନ୍ନତି ନିମନ୍ତେ ଆଜି ଶତାଧିକ ମହିଳା ଏବଂ ପୁରୁଷ ଲୋକମାନଙ୍କୁ ଆଣି ଏକ ମିଶ୍ରଣ ପର୍ବ ଆୟୋଜନ କରିଥିଲି। ଏହି ମିଶ୍ରଣ ପର୍ବ ଆୟୋଜନ କରିବାର ଲକ୍ଷ୍ୟ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ନିମନ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜିର ଏହି ମିଶ୍ରଣ ସଭାର ଆୟୋଜନ କରାଯାଇଥିଲା। ପୁଣି ଥରେ ତାଙ୍କୁ ତୃତୀୟବାର ପ୍ରଧାନମନ୍ତ୍ରୀ ରୂପେ ଆମେ ଦେଖିବା ପାଇଁ ଚାହୁଁଛୁ। ସେଥିପାଇଁ ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଶତାଧିକ କର୍ମୀକୁ ମିଶାଇ ଆମେ ବିଜେପି ପାର୍ଟିରେ ଅନୁପ୍ରାଣିତ କଲୁ ଏବଂ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ବିଭୂତି ଭାଇ ବିଧାୟକ ପ୍ରାର୍ଥୀ ଥିବାରୁ ତାଙ୍କୁ ଆମର ସମସ୍ତଙ୍କୁ କର୍ମୀମାନଙ୍କୁ ଅନୁରୋଧ, ସମସ୍ତେ ପଦ୍ମଫୁଲରେ ଭୋଟ ଦେଇ ତାଙ୍କୁ ଏଇଥର ଜୟଯୁକ୍ତ କରାନ୍ତୁ ଏବଂ ଆମ ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଅଧା ବାଟରେ ରହିଯାଇଛି ତାକୁ ଆଗେଇ ନେବା ପାଇଁ ତାଙ୍କ ହାତ ମୁଠାକୁ ଟାଣ କରି ତାଙ୍କୁ ଜିତେଇବାକୁ ପଡ଼ିବା। ସେଥିପାଇଁ ମୁଁ ଲୋକଙ୍କ ପାଖରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ବିଭୂତି ଭାଇଙ୍କୁ ପଦ୍ମଫୁଲରେ ଭୋଟ ଦେଇ ଏଥର ଜୟଯୁକ୍ତ କରାନ୍ତୁ। ଏତିକି जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।